ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗୁଡ୍ ଇଭିନିଂ। ତ ଆପଣମାନେ ଦେଖିପାରୁଥିବେ, ଆମର ଏଠି ମାଟି ଖୋଳା ହେଉଛି, ଠିକ୍ ଅଛି। ତ ଆମର ଏଠି ଗବଗାଣ୍ଡୁ ଏଠିକିନା ଅଛି, ମାଟି ବୁହା ହେଉଛି। ତାର ଆଉ କିଛି କାମ ନାହିଁ, ଖାଲି ଖାଇବ, ପିଇବ, ଶୋଇବା କଥା। କିନ୍ତୁ ଆଜି କାମରେ ଲାଗିଯାଇଛି, ଠିକ୍ ଅଛି। ତ ଆଉ ଗୋଟେ ସାନ ଏଠିକିନା ଗୋଟେ ବାଡ଼ି ହେଇକି, ତା ନା କ'ଣ, ଗୋଟେ ବାଡ଼ି ଧରିକି ଗୋଟେ ନଟର ପଟର ହେଉଛି। ଏଠି ଆମର ଗବଗାଣ୍ଡୁ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିବା। କ'ଣ ହେଇଛି ସାଙ୍ଗମାନେ? ଭାଇଙ୍କର, ଭାଇ ବହୁତ ମନ ଦୁଃଖ କରିକି ଠିଆ ହେଇଛନ୍ତି। ଭାଇଙ୍କର ମୁହଁଟା ଭରି ଏପଟ ସାଇଡ୍ ଦେଖିଲେ କୁରକୁର ହେଇକି ହସୁଛନ୍ତି। ଭାଇଙ୍କର ମୁହଁଟା ଭରି ଏପଟ ସାଇଡ୍ ଦେଖିଲେ ମୁରୁକି ମୁରୁକି ହସୁଛନ୍ତି। କ'ଣ ତାଙ୍କର ଖବର, ଆପଣମାନେ ଟିକେ କମେଣ୍ଟରେ କହିବେ। ଭାଇ ଆମର ଟିକେ ଖସିକି ଆଜି ଯାଇପାରୁନାହାନ୍ତି। ଭାଇଙ୍କର ଏଇଠି ଲାଗିଯାଇଛି ଏଇ କାମ। ଏଇ ଅନାନି, ସେମିତି ହସୁନି। ଏଇ ମାଟି ତକ ସବୁ ଯାକ ଖୋଳିକି ଏଇଠିକିନା ସବୁ ଗଦା ହେଇଛି। ଆମ ଆଡ଼େ ଏଇଠି ମେଘ ଉଠେଇଲାଣି। ସବୁଦିନ 3ଟା 4ଟା ହେଲା ପୁଣି ମେଘ ଆମ ଆଡ଼େ ବର୍ଷୁଛି। ଆପଣମାନଙ୍କ ଆଡ଼େ ଯଦି ବର୍ଷୁଛି, କମେଣ୍ଟରେ କହିବେ ତ, ଠିକ୍ ଅଛି। ତ ଆମର ଲଙ୍କା ଗଛ ହେଲାଣି 2 ବର୍ଷ ହେଇ ଅଛି, ଲଙ୍କା ଫଳୁଛି, ଦେଖିପାରୁଥିବେ। ଆଉ ଆମର ଏଠି ଗୋଟେ କାନ୍ଦି କଦଳୀ ଶେଷ ହେଇଯାଇଥିଲା, ଆହୁରି ଏଇଠି 2ଟା କାନ୍ଦି ପଡ଼ିଛି। ଏଇଠି ଗୋଟେ ଦେଖିପାରୁଥିବେ ଆପଣମାନେ ତ, ଆଉ ଗୋଟେ ହେଇଠି ଗୋଟେ, ଠିକ୍ ଅଛି। ଆଉ ଏପଟେ ଗୋଟେ ହେଇଥିଲା ଯେ ଆପଣଙ୍କ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ଆମ ଭେଣ୍ଡି ଗଛ, ସେତେବେଳେ ଛୋଟ ଛୋଟ ହେଇଥିଲା। ଏବେ ବଡ଼ ହେଇକି ତାର ପିଲା ଛୁଆ ହେଇଗଲାଣି, ମାନେ I mean to say talking, ସେ ଭେଣ୍ଡି ବି ହେଇଗଲାଣି, ଦେଖିପାରୁଥିବେ, ଠିକ୍ ଅଛି। ଏଇଟା ଆମର ହେଉଛି ହାଇବ୍ରିଡ୍ ଆମ୍ବ ଗଛ, ଆଉ ଏଇଟା ହେଉଛି ଜହ୍ନି ଗଛ। ଆଉ ଜହ୍ନି ଗଛ ତ ଜହ୍ନି ହେଇନି। ଆଉ ଥୋଲି ଜହ୍ନି ଗୁଡ଼ା ଯୋଉ ହେଇଥିଲା, ବୋଲ, ଥୋଲି ଜହ୍ନି ଗୁଡ଼ା ଯୋଉ ହେଇଥିଲା, ତ ୟାକୁ କହିବି ଆମର, ଦେଖିପାରୁଥିବେ, ଇଏ ହେଉଛି ଆମର ଥୋଲି ଜହ୍ନି, ଠିକ୍ ଅଛି। ଆମ୍ବଟାକୁ ଥୋଲି ଜହ୍ନି କହିବେ, ଆପଣଙ୍କ ଆଡ଼େ କ'ଣ କହିବେ ଟିକେ କମେଣ୍ଟରେ କୁହନ୍ତୁ। ତ ଚାରିଟା ହେଇଛି, ଦେଖିପାରୁଥିବେ ଆପଣ, ଦେଖୁଛନ୍ତି, 1, 2, 3, 4ଟା ମନ୍ଦିର ହୋଇଯାଇଛି। କେହି ଦେଖିପାରୁନାହାନ୍ତି ଆମର। ତ ଆପଣମାନେ ଦେଖିପାରୁଥିବେ କିନ୍ତୁ ବର୍ଷା ଉଠେଇଛି ପ୍ରବଳ ଜୋରେ, ଠିକ୍ ଅଛି। ଏଇଟା ସବୁ କଖାରୁ ଗଛ, ଆଉ ଏଇଟା ଭେଣ୍ଡି ଗଛ। ଏଇଟା ହେଉଛି ଖରାଟିଆ ଭେଣ୍ଡି। ଏଇ ଗୋଟେ ଭେଣ୍ଡି ଏଇଠି ହେଇଗଲାଣି। ହଁ, ସାଙ୍ଗମାନେ, ଆପଣଙ୍କ ଆଡ଼େ ଯଦି ଖରାଟିଆ ଭେଣ୍ଡି ଲଗେଇଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମର କିନ୍ତୁ ଖରାଟିଆ ଭେଣ୍ଡି ଲାଗିଛି, ଠିକ୍ ଅଛି। ଆପଣଙ୍କ ଆଡ଼େ ଯଦି ସବୁଦିନ ଏମିତି ବର୍ଷା ହେଉଛି, କମେଣ୍ଟ କରି କୁହନ୍ତୁ। ଆଉ ମୋର ଛୋଟ ମିନି ବଗିଚା ଆପଣମାନେ ତ ଦେଖିଲେ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍। ଆଉ ଗୋଟେ କଥା ସାଙ୍ଗମାନେ ଭୁଲି ଯାଇଥିଲି। ତ ମୋ ବାପା ଏବେ ପଣସ ନେଉଛନ୍ତି ବିକିବା ପାଇଁ, ଠିକ୍ ଅଛି। ଆମର ପଣସ ଗଛ ଥିଲା, ତ ସେଥିରେ ହେଇଥିଲା 20-30ଟା ଖଣ୍ଡେ ପଣସ। ଏବେ ରଜ ଆସ ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଗୋଟେ ନୂଆ ଖବର ସାମ୍ନାକୁ ଆସିଛି କି ଆପଣମାନେ ଆମ ଗବଗାନୁ ଡିପ୍ରେସନରେ ଆଉ କିଛି ନ ପାଇକି ଖାଇଲା ପୁଡ଼ିଆ ନା କ'ଣ? ସଫଲକୁ ପତିକି ଫେଣ୍ଟି ଦେଉଛନ୍ତି, ଟିକେ ଦେଖିବା। ୟେସ୍, ପତି ଆଉ ଦିଅନ୍ତୁ ଟିକେ ସଫଲ। ହଁ, ଓକେ। ହଁ, ତାପରେ ତାକୁ ମିଶ୍ରଣ କରାଯିବ। କ'ଣ କରାଯିବ? ମିଶ୍ରଣ। ଆଉ ଟିକେ ଫେଣ୍ଟି ଦେବେ। କେମିତି ଫେଣ୍ଟନ୍ତି, ଫେଣ୍ଟିବାର ତରିକାଟା? ଓହୋ, ତାମାନେ ଗବ ଖାଉନାହାନ୍ତି, ଡିପ୍ରେସନରେ ଓହ୍ଲେଇକି ବୋଧେ ନାଲି ପାଣି ପିଏ। ଗଲୁ।